ବ୍ଲକ ସ୍ତରୀୟ କନସିୟସ କମିଟି ପକ୍ଷରୁ ଜନସଚେତନତା ଶିବିର। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଆତ୍ମା କାର୍ଯ୍ୟାଳୟ ପରିସରଠାରେ ଶୁକ୍ରବାର କନସିୟସ କମିଟି ପକ୍ଷରୁ ଜନସଚେତନତା ଶିବିର ଆୟୋଜନ ହୋଇଯାଇଛି। ଏଥିରେ କମିଟିର ସଭାପତି ଦଶରଥ ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଓକିଲ ସଂଘ ସଭାପତି ଭବେନ୍ଦ୍ର ପଣ୍ଡା, ସମ୍ମାନିତ ଅତିଥି ଅବସରପ୍ରାପ୍ତ ଶିକ୍ଷକ କାମଦେବ ଭୋଇ, ଆଦିବାସୀ ନେତା ସୁଭାଷ ଚନ୍ଦ୍ର ଭୋଇ, ଦୀନବନ୍ଧୁ ସାହୁ, ଗୋବିନ୍ଦ ସାହୁ ପ୍ରମୁଖ ଯୋଗଦେଇ ସଚେତନତା ହେଲେ ହିଁ ଦୁର୍ନୀତିକୁ ରୋକିପାରିବା ବୋଲି କହିଥିବା ବେଳେ ସାମାଜିକ କର୍ମୀ ପ୍ରଦୀପ କୁମାର ସାହୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଆଲୋଚନା କରିଥିଲେ। ଦ୍ୱିତୀୟ ଅଧିବେଶନରେ ଅନୁଷ୍ଠାନର ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ଆଲୋଚନା କରିବା ସହ ସର୍ବସମ୍ମତିରେ ଦୀନବନ୍ଧୁ ସାହୁଙ୍କୁ ସଭାପତି ଭାବେ ଚୟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବୀରେନ୍ଦ୍ର ସାହୁ, ଦୁଲାମଣି ଭୋଇ, ଟିକେଧର ରଣା ପ୍ରମୁଖ ସହଯୋଗ କରିଥିଲେ। କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।